ମୁଖିଆ ନେତାଙ୍କୁ ଟିକେଟ୍ ଦେଇଛି ବିଜେପି। ସତ ହେଉଛି ବିଜେଡି ନେତାଙ୍କ କଥା, ପାର୍ଥୀ ଅଭାବରୁ ଯାହାକୁ ପାଉଛି ଟିକେଟ୍ ଦେଉଛି ଦଳ। ତଡ଼ାଖିଆ ନେତା ସାଜିଛନ୍ତି ବିଜେପିର ସାହାରା। ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ତାଲିକାରେ ତଡ଼ାଖିଆ ନେତାଙ୍କ ଲମ୍ବା ଲିଷ୍ଟ ରହିଛି। ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ନିର୍ବାଚନ ପୂର୍ବରୁ ନେତାମାନଙ୍କର ଦଳ ଡିଆଁବି ଚାଲିଛି। ବିଜେପି ଓ କଂଗ୍ରେସ ଛାଡ଼ି ଅନେକ ନେତା ବିଜେଡିରେ ସାମିଲ ହୋଇଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡି ଉପରେ ଭରସା କରୁଛନ୍ତି ହାତପାଟିର ହେଭିୱେଟ୍ ନେତା। ତେବେ ସବୁଠାରୁ ବଡ଼ କଥା ହେଉଛି, ଶାସକ ଦଳରୁ ତଡ଼ାଖାଇ ଆସିଥିବା ନେତାଙ୍କ ଉପରେ ଭରସା କରିଛି ପଦ୍ମପାର୍ଟି। ଆଉ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସାହାରା ପାଲଟିଛନ୍ତି ଏହି କାମଚଳା ନେତା, ଯେଉଁମାନଙ୍କୁ ଭରସା କରିଛି ବିଜେପି ଆଉ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ମଧ୍ୟ ଦେଇଛି। ସେହି ନେତାମାନଙ୍କ ମଧ୍ୟରେ ରହିଛନ୍ତି ଅରବିନ୍ଦ ଢାଲି, ଆକାଶ ଦାସ ନାୟକ, ରାଜେନ୍ଦ୍ର ଦାସ, ସିଦ୍ଧାନ୍ତ ମହାପାତ୍ର, ପ୍ରିୟଦର୍ଶୀ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ରଘୁରାମ ମାଛ ଓ ତ୍ରିନାଥ ଗମାଙ୍ଗ। ତେବେ ବିଜେପି ଯେଉଁ ଭରସା କରି ଲୋକସଭା ଓ ବିଧାନସଭା ପାଇଁ ଟିକେଟ୍ ଦେଇଛି, ଦେଖିବା ବାକି ରହିଲା ଏମାନେ ବିଜେପିର ବିଶ୍ୱାସ ଜିତିବାରେ କେତେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।